ଯୋଜନା ସାଙ୍ଗମାନେ ଆଜି ଆମ ଘରେ ପୂଜା ପାଇଁ ଗୋଟେ ଅନୁଷ୍ଠାନ ଚାଲିଛି। ଲୋକମାନେ ଖାଇବେ ତେଣୁ ଲୁଚି ବେଲାବେଲି ଚାଲିଛି। ଆମ ଘରେ ସମସ୍ତେ ଲାଗି ପଡ଼ିଛନ୍ତି ବେଲାବେଲି ପାଇଁ। ଘର କାମ ଚାଲିଛି ତେଣୁ ଆମକୁ ବି କିଛି କରିବା ପାଇଁ ପଡ଼ିବ। ଏଠାରେ ପିଲାମାନଙ୍କର ଖୁସି ଆପଣମାନେ ଦେଖିପାରୁଛନ୍ତି। ଏଠି ଛାକାଛୁକି ଚାଲିଛି। ଏଠାରେ ପୂଜା ଆରମ୍ଭ ହୋଇଗଲାଣି। ଏବେ ସ୍ନାନାଞ୍ଜଳି ଦିଆଯାଉଛି। ଆମେ ବି ଟିକେ ନେବା। ଆମେ ବି ନେବା ପାଇଁ ଆସିଲୁ। ଆମେ ବି ସ୍ନାନାଞ୍ଜଳି ପାଇଲୁ। ଏବେ ପୂଜା ଶେଷ ହୋଇଗଲାଣି। ଏବେ ଲୋକମାନେ ଖାଇବେ। ରହିଲୁ। ଜୟ ଜଗନ୍ନାଥ।